ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କ୍ୟାଲସିୟମ ଓ ଭିଟାମିନ୍ ଡି ଆବଶ୍ୟକ ହୋଇଥାଏ। କିନ୍ତୁ ଦିନସାରା ଆମେ ବହୁତ ଏମିତି ଖାଦ୍ୟ ଖାଇଥାଉ ଯାହା ହାଡ଼ ଦୁର୍ବଳ କରିଦେଇଥାଏ। ଫୁଡ୍ ଓ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଏମିତି ଅନେକ ଖାଦ୍ୟ ରହିଛି ଯାହା କ୍ୟାଲସିୟମ ଓ ଭିଟାମିନ୍ ଡିକୁ ଶରୀରରେ ଠିକ୍ ଭାବରେ ବିଶୋଷିତ କରିଦେଇନଥାଏ। ଏହା ଯୋଗୁଁ ହେଉଥିବା କ୍ୟାଲସିୟମ ଅଭାବରୁ ଶରୀର ହାଡ଼ରୁ ନେଇ ପୂରଣ କରିଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇ ଫ୍ରାକ୍ଚର ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ତେବେ ଏହି ଚାରୋଟି ଖାଦ୍ୟ ଖାଇବା ଦ୍ୱାରା ହାଡ଼ କମଜୋର ହୋଇଥାଏ। ନମକିନ୍ ଚିପ୍ସ ଭଳି ସ୍ନାକ୍ସ ସୋଡିୟମ ମାତ୍ରା ବହୁତ ଅଧିକ ଥାଏ। ଏହାକୁ ଖାଇଲେ ଶରୀରରେ କ୍ୟାଲସିୟମ ମୂତ୍ରାଶୟରୁ ବାହାରି ପଳାଇଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ମଧ୍ୟ ହୋଇଥାଏ। ଚିନି ଜାତୀୟ ଖାଦ୍ୟ ଓ ପାନୀୟରେ ଫସଫରିକ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁତ ମାତ୍ରାରେ ଅଧିକ ଥାଏ। ଏହାକୁ ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ, ଏମିତିକି ହାଡ଼ ଭାଙ୍ଗିବାର ସମସ୍ୟା ବଢ଼ିପାରେ। ପ୍ୟାକେଟରେ ଆସୁଥିବା ପ୍ରୋସେସ୍ଡ ବା ତିଆରି ଖାଦ୍ୟରେ ସୋଡିୟମର ମାତ୍ରା ଅଧିକ ରହିଥାଏ। ଏହା ଶରୀରରେ କ୍ୟାଲସିୟମ ମାତ୍ରା କମିଥାଏ। ଏହା ଯୋଗୁଁ ହାଡ଼ ଦୁର୍ବଳ ମଧ୍ୟ ହୋଇଥାଏ। ସେହିଭଳି ବର୍ଗର ପିଜ୍ଜା ପାସ୍ତା ଭଳି ଜଙ୍କ୍ ଫୁଡ଼୍ରେ ସୋଡିୟମର ମାତ୍ରା ଅଧିକ ରହିଥାଏ। ଏହା ମଧ୍ୟ ଶରୀରରେ କ୍ୟାଲସିୟମ ମାତ୍ରାକୁ କମ୍ କରିଥାଏ ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଆପଣଙ୍କ ଶରୀରରେ ହାଡ଼ ନଷ୍ଟ ହେବାର ବିପଦକୁ ବଢ଼ାଇଥାଏ। ଏହି ଚାରୋଟି ଖାଦ୍ୟ ଆପଣ ଖାଉନାହାନ୍ତି ତ? ରିପୋର୍ଟ କୋଣାର୍କ ଟିଭି।